ନମସ୍କାର, ଜୟ ଶ୍ରୀ କୃଷ୍ଣ, ଓମ୍ ନମ ଶିବାୟ। ଏଥରର ଇଚ୍ଛା ପୂର୍ତ୍ତି ଶିବରାତ୍ରି କିପରି କରିବା? ଏଥର ହେଉଛି ଟିକେ ଅଲଗା ସମୟ, କୋଭିଡ଼ର ସମୟ। ତେଣୁ ଶିବରାତ୍ରି କରିବାକୁ ଆମମାନଙ୍କୁ ମନ୍ଦିରକୁ ଯାଇ ଅସୁବିଧା ହୋଇପାରେ। ତେଣୁ ଆମେମାନେ ଏହାର ପ୍ରସ୍ତୁତି କାଲିଠାରୁ ଆରମ୍ଭ କରିଦେବା। ପରଦିନ ଶିବରାତ୍ରି ରହିଛି। ସମସ୍ତଙ୍କ ଘରେ ଫୁଲ କୁଣ୍ଡ ରହିଛି, ଫୁଲ ଗଛ ମଧ୍ୟ ଅଛି। ତେଣୁ ଏଇ ଫୁଲ ଗଛ ତଳେ ମାଟିରେ, ଓଦା ମାଟିରେ ପିଲାମାନଙ୍କ ହାତରେ ଆମେ କାଲିଠାରୁ ଗୋଟେ ଗୋଟେ ଲିଙ୍ଗ କରିବା ଆରମ୍ଭ କରିଦେବା। ତେଣୁ ଏଇ କାହିଁକି ପିଲାମାନଙ୍କ ହାତରେ କରିବା ଯେ, ପିଲାମାନଙ୍କ ହାତରେ କରିବା ଦ୍ୱାରା ଆଜିକାଲି ପିଲାମାନେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ। ଯଦି ସେମାନଙ୍କ ହାତରେ ଆମେମାନେ କରିବା, ତେବେ ସେମାନଙ୍କର ଧର୍ମ ବିଶ୍ୱାସ ମଧ୍ୟ ବଢ଼ିବ ଏବଂ ତାଙ୍କର ଇଚ୍ଛା ବା ମନୋକାମନା ବି ମଧ୍ୟ ପୂରଣ ହେବ। ତେଣୁ ଆମେ କାଲିଠାରୁ ସେମାନେ ପିଲାମାନଙ୍କ ହାତରେ ସ୍ପେସିଆଲି ଛୋଟ ଛୋଟ ଲିଙ୍ଗ ଘରେ ପ୍ରସ୍ତୁତ କରିବା। ତାକୁ କାଲି ଛାଡ଼ିଦେବା, ଯେମିତି ସେ ଲିଙ୍ଗ ଶୁଖିଯିବ। ପରଦିନ ଆମେ ଆମର ପୂଜା କରିବା ସମୟରେ ସେ ଲିଙ୍ଗରେ ଧୂପ, ଦୀପ, ଚନ୍ଦନ ଯେମିତି ଆମେ ଦେଇକି ପୂଜା କରିବା କଥା, ସେମିତି କରିବା ଏବଂ ପୂଜା କରିବା ପୂର୍ବରୁ ଗଛରେ ନାଲି ସୂତା ବା ନାଲି କପଡ଼ା ଖଣ୍ଡେ ଲେଖା ବାନ୍ଧିଦେବା। ତ ଏଇ ପୂଜା କରିବା ସମୟରେ ମନରେ କାମନା ବା ଆଶା ଯାହା ଥାଏ, ସେଇ କଥା କହିକି ଆମେ ପୂଜା କରିବା ଏବଂ ତା ସହିତ ଲିଙ୍ଗ ପ୍ରସ୍ତୁତି କରିବା ସମୟରେ ମଧ୍ୟ ପିଲାମାନଙ୍କୁ ଆମେ ଶିଖେଇବା କି ତୁମେମାନେ କୁହ କି ହେ ଭଗବାନ, ଆମକୁ ବିଦ୍ୟା ଦିଅ, ଆମ ମନରେ ପାଠ ପଢ଼ିବା ପ୍ରତି କନସେନ୍ଟ୍ରେସନ୍ ଆଣ, ମନକୁ ବିଚଳିତ, ମନ ଯେଉଁ ବିଚଳିତ ହେଉଛି ତାହାକୁ ଏକାଗ୍ର କରିବା ପାଇଁ ଭଗବାନଙ୍କୁ ଆଶୀର୍ବାଦ କର। ତ ଏହିପରି ପିଲାଙ୍କ ହାତରେ କରିବା ଦ୍ୱାରା ପିଲାମାନଙ୍କର ମଧ୍ୟ ଧର୍ମ ପ୍ରତି ଆସ୍ଥା ବଢ଼ିବ ଏବଂ ଆମମାନଙ୍କର ମଧ୍ୟ ସୁଚାରୁ ରୂପେ ପୂଜା ହେଇଯିବ। ଆମେ ଏଇ ଚାହିଁଲେ ପରଦିନ ଶିବରାତ୍ରି ଦିନ ଏଇ ଲିଙ୍ଗଙ୍କୁ ବିସର୍ଜନ କରିପାରିବା। ଯଦି ନ କରିବା, ତା ପରଦିନ ମଧ୍ୟ ଆମେ ଏଇ ଲିଙ୍ଗଙ୍କୁ ପୂଜା କରିସାରି ଉପଯୁକ୍ତ ସମୟରେ ବିସର୍ଜନ କରିପାରିବା। ତ ସ୍ପେସିଆଲି ଏଇ ଲିଙ୍ଗ କରିବାର ମହତ୍ଵ ହେଲା, ଏଥିରେ ନିଜର ଇଚ୍ଛା କାମନା, ଇଚ୍ଛା ବା କାମନାକୁ କହି ଆମେ ଲିଙ୍ଗଙ୍କୁ କରିପାରିବା ଏବଂ ପୂଜା ମଧ୍ୟ କରିବା ଓ ବିସର୍ଜନ ମଧ୍ୟ କରିବା। ଭଗବାନ ମହାଦେବ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। Thank you. Jay Bholenath.